ହେଉଛି ପଦ୍ମପୁର ମୈଦାନ। ମୈଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଜୋରଦାର ପ୍ରଚାରରେ ପ୍ରକମ୍ପିତ ହେଉଛି ପଦ୍ମପୁର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ରାଜନୈତିକ ଦଳ। ପଦ୍ମପୁର ଆସନ ହାତେଇବାକୁ ମୈଦାନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ପ୍ରମୁଖ ଦଳ। ସଭା ଶୋଭାଯାତ୍ରା କରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି ତିନି ଦଳ। ମୈଦାନ ପ୍ରସ୍ତୁତ, ପ୍ରାର୍ଥୀ ବି ପ୍ରସ୍ତୁତ, ସରିଛି ସବୁ ପ୍ରକାର ପ୍ରସ୍ତୁତି। ଏଥର ମୈଦାନରେ ଦେଖିବାକୁ ମିଳିବ କଡ଼ା ଟକ୍କର, ଆହୁରି ଜୋରଦାର ହେବ ପ୍ରଚାର ପ୍ରସାର, କାରଣ ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି ଷ୍ଟାର କ୍ୟାମ୍ପେନର। ଗତକାଲି ତିନି ପ୍ରମୁଖ ଦଳ ନିଜ ନିଜର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛନ୍ତି। ଏଥର ପ୍ରଚାରରେ ଦମ୍ ଭରିବେ ଷ୍ଟାର କ୍ୟାମ୍ପେନର। ଷ୍ଟାର ପ୍ରଚାରକୁ ନେଇ ସରଗରମ ହେଉଛି ପଦ୍ମପୁର ଉପନିର୍ବାଚନ। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ସହ ପ୍ରଚାର ମୈଦାନକୁ ଓହ୍ଲାଇବେ ବଡ଼ ବଡ଼ ନେତା ଓ କର୍ମୀ। ଗତକାଲି ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଷ୍ଟାର ପ୍ରଚାରକ ତାଲିକାରେ ସବୁଠୁ ଆଗରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ସେପଟେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଜନସମର୍ଥନ ଲୋଡ଼ୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପା ଛାଡ଼ିଯାଇଥିବା ଅଧୁରା କାମ ପୂରା କରିବା ପାଇଁ ପଦ୍ମପୁରବାସୀଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି ବର୍ଷା ସିଂ ବରିହା। ଯେଉଁଭଳି ଭାବେ ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କୁ ପଦ୍ମପୁରବାସୀ ଭଲ ପାଉଥିଲେ ଏବଂ ପ୍ରଚୁର ମାତ୍ରାରେ ସପୋର୍ଟ କରୁଥିଲେ, ସେହିପରି ଝିଅ ବର୍ଷାଙ୍କୁ ବି ସପୋର୍ଟ ମିଳିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ପ୍ରତି ୱାର୍ଡକୁ ଯାଇ ଲୋକଙ୍କ ଜନସମର୍ଥନ ଲୋଡ଼ୁଛନ୍ତି ବର୍ଷା ସିଂ ବରିହା। ବାପା ଛାଡ଼ିଯାଇଥିବା କାମକୁ ଆଗକୁ ନେବାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି ବର୍ଷା ସିଂ। ସେପଟେ ବିଜେପି ଗତକାଲି ନିଜର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ମୈଦାନରେ ନିଜର ସ୍ଥିତିକୁ ମଜବୁତ କରିବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି। ଚାଷୀକୂଳ କଥା କହି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛି ବିଜେପି। ସେପଟେ କଂଗ୍ରେସ ବି ଏଥିରୁ ବାଦ ପଡ଼ିନି, ମୈଦାନରେ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ। ରାଜନୈତିକ କ୍ଷେତ୍ରରେ ବିଫଳ ହେଲେ ବି ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛି କଂଗ୍ରେସ। ତେବେ ପଦ୍ମପୁରବାସୀ କାହାକୁ କରିବେ ଭରସା, କାହା ମୁଣ୍ଡରେ ହାତ ରଖିବେ ପଦ୍ମପୁରବାସୀ? ବିଜେଡି ନା ବିଜେପି ନା କଂଗ୍ରେସ, କାହାକୁ କରିବେ ନେତା, କିଏ ହେବ ପଦ୍ମପୁରର ଉପଯୁକ୍ତ ପ୍ରାର୍ଥୀ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।